ସକାଳୁ ଉଠିକି ମୁଁ ସିଝେଇ ପକେଇଛି କଳା ଚାନାକୁ, କାହିଁକିନା ଆଜି ଖିଆ ହେବ ୟାକୁ। ତ ଫଟାଫଟ ଗଲି କିଚେନ୍ ରୁମ୍କୁ, ମୁଁ ପିଆଜ କାଟିଦେଲି, ଟମାଟର କାଟିଦେଲି, ତାପରେ ମୁଁ ମସଲାକୁ କଷି ନେଇଥିଲି। ମସଲାକୁ ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ତାକୁ ମୁଁ କଷି ନେଲି। ତାପରେ ସେଥିରେ ମୁଁ ଚାନା ଆଳୁକୁ ଦେଲି, ତାପରେ ଭଲସେ ତାକୁ କଷି ନେଲି। ଯେହେତୁ ପଖାଳ ଭାତ ହେଇଥିଲା ଆଜି, ମୁଁ ତାକୁ କଷା କରିଥିଲି। ତ ଆଜି ଲଞ୍ଚରେ ହେଇଥିଲା ଆଳୁ ଭଜା ଆଉ ମୋର ଫେଭରେଟ୍ ଚାନା ଆଳୁ ତରକାରୀ। ତାପରେ ଇଭିନିଂରେ ଗୋଟେ ବର୍ଥଡେ ପାର୍ଟି ଥିଲା, ତ ଆମେ ସମସ୍ତେ ରେଡ଼ି ହେଇକି ଯାଇଥିଲୁ ବର୍ଥଡେ ପାର୍ଟିରେ। ନେଲି କେକ୍ କଟିଂ ସରିଲା, ଏବେ କେକ୍ ଟିକେ ଖାଇବା ପାଇଁ ମିଳିବ ଆଉ। ଆରେ ଏପଟେ ଟିକେ କେକ୍ ଦିଅ। ଆରେ ଦେବେନି ବୋଧେ ଆଉ, ହଉ ଛାଡ଼, ଚାଲ ପୁରୀ କ୍ଷୀରି ଖାଇବା ଆଉ, ନହେଲେ ସେଗୁଡ଼ା ବି ସରିଯିବ। ଚାଲ ଜଲ୍ଦି ଯାଇକି ବସି ପଡ଼େ, ନହେଲେ ଖାଇବା ପାଇଁ ସେଗୁଡ଼ା ମିଳିବନି। ଆଜି ପୁରୀ ଖାଇବି, କ୍ଷୀରି ଖାଇବି। ଆରେ ଇଏ କ'ଣ, ମୋ ସାଥିରେ ଆହୁରି 4-5 ଜଣ ବସି ପଡ଼ିଲେ। ଯିଏ ବସିଛି ବସୁ, ମୁଁ ତ ଖାଇବାରେ ଲାଜ କରେନି ଆଉ, ସବୁ ଆଜି ଖାଇକି ଯିବି ମୁଁ।